Ex sarpanch, ex PS member. ମୋ ପଞ୍ଚାୟତରେ ଏବେ ଯେଉଁ ଅଦ୍ୟାବଧି କାମ ଚାଲିଛି, ଫଳକ ହେଉନି। ଏ କାମଟା କେଉଁ ହେଡ଼ର, କିଏ କାମ କରୁଛି, କିଛି ହେଉନି। ମନ୍ତ୍ରୀଟି ବହୁତ ଭଲ ଲୋକ। ମନ୍ତ୍ରୀ ଜାଣୁଛନ୍ତି କି ନ ଜାଣୁଛନ୍ତି ନାହିଁ, ଆମେ ମନ୍ତ୍ରୀଙ୍କ ଲୋକ କାମ କଲେ କିଏ ଆମର କ'ଣ କରିବ କହି କାମ ଫଲ୍ସ ହେଉଛି। ଆମ ଆପ୍ଲିକେସନ୍ ଦେଇଥିଲି ବିଡ଼ିଓଙ୍କୁ କହି, ବିଡ଼ିଓ କହିଲେ ଇନକ୍ୱାରି କରିବ। ଆସିଷ୍ଟାଣ୍ଟ ଜଣ ଯାଇ ଇନକ୍ୱାରି କରିବା, ଯେଇ ନତାଇ ଯାଇକି ଫୋନ୍ କଲି, ଏଠି କ'ଣ କାମ ହେଉଛି ଆଉ ତମେ କାହିଁ ଆସିନ? ନା, ମୋର ମିଟିଂ ଚାଲିଛି। ଏପା ଯଦି ମିଟିଂ ଚାଲିଛି, ଏଇଟା କେଉଁ ହେଡ଼ର କାମ, କାହା ନାଁରେ କାମ ଅଛି? ଆମେ ଆର୍ଟିଆଇ ତଥ୍ୟ ମାଗିଲେ ଜାଣିବୁ। ଏଠି ପଇଦା ପଞ୍ଚାୟତରେ ଯେକୌଣସି ଏ କାମ କ'ଣ, ଯେକୌଣସି କାମ ଆଜି ପର୍ଯ୍ୟନ୍ତ ହେଇଛି, ଗୋଟେ ଫଳକ ଲାଗୁନି। ତେଣୁ ଫଳକ ଯେହେତୁ ଲାଗୁନି, ସେ କାହା ପଇସା, କେତେ ଟଙ୍କା ଜାଣିନୁ। ପ୍ରଥମେ ଜାଣିନୁ ଏଇଟା ଲକ୍ଷେ ଟଙ୍କା। ଏବେ ଆର୍ଟିଆଇ ମାଗିବାରୁ କୋଉ କାମ? ଏଇଟା ହେଉଛି କାମ ହେଉଛି କେଦାର ସ୍ୱାଇଁ ଘର ପାଖରୁ କ୍ଲବ ଘର, ଆଉ 1.5 ଲକ୍ଷ ଟଙ୍କା। କି କାମ? ସେଇଟା ଚତୁର୍ଥ କମିଶନ ଦେଖି ମନେ ଯେ ପଇଦା କାର୍ଯ୍ୟାଳୟ କ୍ଲବ ଘର ପାଖରୁ ଏଇଟା ଉମାଶଙ୍କର ମଲ୍ଲିକ ନାଁରେ କାମ ଅଛି। ଆମେ ସେଇଟା ପଛରେ ମାଗିବାରୁ ଜାଣୁଛୁ। କିନ୍ତୁ ଏ କାମ କ'ଣ, କାମ ଅଧା ହେଇଛି କିନ୍ତୁ ବିଲ୍ ସରିଛି। ବିଲ୍ ସରିଛି 1.5 ଲକ୍ଷ ଟଙ୍କା, 1,20,000 ବିଲ୍ ହେଇଛି। ତା ଏମିତି କହନ୍ତି, ଆମେ ଦେଇଥାନ୍ତୁ 15,000 ପିସି ଆଉ 15,000 କରିଥାନ୍ତା, 30,000 କଟିଲା, ଆଉ କ'ଣ କ୍ଷତି ହେଇଗଲା? ଆମେ ଦାବି କରୁଛୁ ତଦନ୍ତ ହେଇକିରି ଯିଏ କାମ କରିଛନ୍ତି ସେ ସସ୍ପେଣ୍ଡ ହୁଅନ୍ତୁ। ଏଠି ବିଡ଼ିଓ 5% ନ ହୁଅନ୍ତି, ବ୍ଲକରେ କାମ ହଉ ନ ହଉ, ଯେଇ ଆସନ୍ତୁ ନ ହୁଅନ୍ତୁ, ବିଲ୍ ହେଉଛି। ପଇଦା ପଞ୍ଚାୟତରେ ଅନିୟମିତତା ହେଉଛି। ତେଣୁ ତାକୁ ମାନେ ଯିଏ କାର୍ଯ୍ୟାନୁଷ୍ଠାନ ନେଲେ ଆମେ ଆମ ଦାବି ପୂରଣ ହେବ। ପଇଦା ପଞ୍ଚାୟତରେ ତମେ ଦେଖିବ, ବଡ଼ପାଳ ରାସ୍ତା କାଦୁଅ ହିଁ ପଡ଼ିଛି। ଓଲମରି ରାସ୍ତା, ଓଲମରିଠୁ ପଇଦା କାଦୁଅ ହିଁ ପଡ଼ିଛି। ବାଲିଆଖଣ୍ଡଠୁ ପଇଦା କାଦୁଅ ହିଁ ପଡ଼ିଛି। ମହରମ ଗୋଟେ ବିଞ୍ଚି ଦେଇକିରି ଯାଉଛି, ଯାଉନ୍ତି, ଧୋଇ ହିଁ ଯାଉଛି। କିଛି କାମ ହେଉନି। ପଇଦା ପଞ୍ଚାୟତରେ ଯେକୌଣସି କାମ ହେଉଛି, କାମ ଫଳକ ବଜା ହେଉନି। କେତେ ଟଙ୍କାର କାମ ତାକୁ ଜାଣି ହେଉନି। ଏ କାହା ନେତୃତ୍ୱରେ ହେଉଛି ଏ ବେନିୟମ କାମ ସବୁ? ଏ ସେମାନେ କହନ୍ତି ମନ୍ତ୍ରୀଙ୍କ, ଯେହେତୁ ଆମେ ଆମର କିଛି କରିପାରିବୁନି। କିନ୍ତୁ ମନ୍ତ୍ରୀ ଜାଣିନଥାଏ। ମନ୍ତ୍ରୀ ଏ କଥା ବହୁତ ଭଲ ଭଦ୍ର, ଆମେ ଜାଣିଛୁ। କିନ୍ତୁ ମନ୍ତ୍ରୀ ଜାଣିପାରୁନଥିବେ। ଏ କଥାଟା ଇଲେକ୍ଟ୍ରୋନିକ୍ ମିଡ଼ିଆରେ ହେଲେ ଜଣାପଡ଼ିବ ବୋଲି ଆମେ ଭାବୁଛୁ।